ଢେଙ୍କାନାଳ ଜିଲ୍ଲା ରାଇକିଆ ବ୍ଲକ ରାଇକିଆ ପଞ୍ଚାୟତରେ ରହି ଆସୁଛନ୍ତି ବିକଳାଙ୍ଗ ଫାସିଷ୍ଟ ନାୟକ। କହିବା ମୁତାବକ ଦୀର୍ଘ ଦିନରୁ ଗୋଟିଏ ଗୋଡ଼ ତାଙ୍କର ନଷ୍ଟ ହୋଇଥିବାରୁ ସଠିକ୍ ଭାବରେ ଚାଲିପାରନ୍ତି ନାହିଁ। ଦିନ ମଜୁରୀ ଯାଇ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଗୋଟିଏ ଗୋଡ଼ରେ ଚାଲିବା ତାଙ୍କ ପାଇଁ ଅସମ୍ଭବ ହୋଇଥିବା ବେଳେ ଅନ୍ୟପଟେ ଗୋଟିଏ ବୋଲି ପୁଅ, ସେ ମଧ୍ୟ ଠିକ୍ ଭାବରେ ଚାଲିପାରନ୍ତି ନାହିଁ। ସତେ ଯେମିତି ଭାଗ୍ୟ ହୁଆଦରି ଚାହିଁ ରହିଛନ୍ତି ସହାୟତା। ସରକାର ଉପରେ ଏକା ଏ ଲୋକ ଡିପେଣ୍ଡ କରି ରହିବାକୁ ପଡ଼ୁଛି। କିଛି ଯଦି ତାଙ୍କର ତାଙ୍କ ଆଡ଼ୁ ସୁବିଧା ଯଦି ଆମକୁ ଦିଅନ୍ତେ ବୋଲେ ଆମେ ପରିବାରକୁ। ପୁଅ କେତେଟି ତୁମର? ପୁଅ ଜଣେ ଏକା, କିନ୍ତୁ ପୁଅର ମଧ୍ୟ ଶରୀର ସେମିତି ଖରାପ, ଆଜିକୁ 7-8 ବର୍ଷ ହୋଇଗଲାଣି। ସେ ବି ତା'ର ଗୋଡ଼ ଗୋଟେ ଇଏ ହେଇକରି ଅକର୍ମଣ ହେଇକରି ଅଛି, ଆଉ ଠିକ୍ ସେ ଚାଲିପାରୁନାହିଁ, ଉଠିପାରୁନାହିଁ। ପଢ଼ାପଢ଼ି ଟିକେ ପ୍ଲସ୍ ଟୁ ଜଏନ୍ କରିଥିଲା, ସେ ବର୍ଷରେ ତା'ର ଦେହ ଖରାପ ହେଇଗଲା, ଆଉ ପଇସାପତ୍ର ଅସୁବିଧା ପାଇଁ ତାକୁ ମଧ୍ୟ ବଡ଼ ମେଡ଼ିକାଲକୁ ନେଇ ହେଲାନି ଟ୍ରିଟମେଣ୍ଟ। କିନ୍ତୁ ଏଠି ସରକାରଙ୍କ ତରଫରୁ ମିଳୁଥିବା ବିକଳାଙ୍ଗ ଭତ୍ତା ମଧ୍ୟ ଫେଲ୍ ମାରିଛି। ଦୀର୍ଘ ଦିନରୁ ଭତ୍ତା ନିମନ୍ତେ ଆବେଦନ କରିଥିଲେ ମଧ୍ୟ ଆଜି ସୁଦ୍ଧା ମିଳିନଥିବା କହିଛନ୍ତି ଫାସିଷ୍ଟ ନାୟକ। ବିକଳାଙ୍ଗ ପାଇଁ ଯୋଜନା ମାଳମାଳ ରହିଛି ସତ, କିନ୍ତୁ ସଠିକ୍ ସମୟରେ ମିଳୁନଥିବାରୁ ଅସହାୟ ପରିବାରକୁ ଯୋଜନା ଫେଲ୍ ହୋଇ ରହିଛି। ସରକାରଙ୍କ ତରଫରୁ ମିଳୁଥିବା ରାସନ ଚାଉଳ ଯେତିକି ମିଳୁଛି ସେତିକିରେ ପରିବାର ଚଳିବା କଷ୍ଟକର, ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବିକଳାଙ୍ଗ ପରିବାରକୁ ଭତ୍ତା ଯୋଗାଇ ଦେବା ସହ ଉଚ୍ଚ ଚିକିତ୍ସା ନିମନ୍ତେ ସହାୟତା ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।